ପ୍ରେଗନେନ୍ସିରେ ମୋ ସକାଳର ସୁପର ହେଲ୍ଦି ଷ୍ଟାର୍ଟ ହେଉଛି ପଇଡ଼ ପାଣିରୁ। ତା ସହିତ ଗଜା ମୁଗ, ପିଜୁଳି, ସେଉ ଥିଲା ଆଜିର ଜଳଖିଆରେ। ଏଇଟା ମୋତେ ପୁରା ଦିନ ପାଇଁ ପ୍ରୋଟିନ୍, ଫାଇବର ଆଉ ଭରପୁର ଏନର୍ଜି ଦିଏ। ଠିକ୍ ଏତିକି ବେଳେ ପ୍ରଧାନ ବାବୁ ମାର୍କେଟ ବାହାରି ଗଲେ ଆଉ ଆସିଲା ବେଳକୁ ନେଇ ଆସିଥିଲେ ଗରମା ଗରମ ବରା। ପ୍ରେଗନେନ୍ସି କ୍ରେଭିଂସ୍ ଆଗରେ ଆଉ କ'ଣ ମନ ମାନିବ? ତ ଚୁପ୍ କିନା ଗୋଟେ ଖାଇ ଦେଇଥିଲି। ଆଉ ସେ ପଖାଳକୁ ମାଛ ଭଜା ଧରି ବସି ପଡ଼ିଥିଲେ, ଯାହାକି ସବୁ ସଣ୍ଡେରେ ତାଙ୍କୁ ଦରକାର। ଆଉ ତାପରେ ରୋଷେଇ ପାଇଁ ପୁରା ଯୁଦ୍ଧ ଆରମ୍ଭ ହେଇଯାଇଥିଲା, କାହିଁକି ନା ଆମ ଘରୁ ଆଜି ସାଦ ଭାର ଆସୁଥିଲା। ସେଥିପାଇଁ ଜୋରସୋରରେ ପ୍ରିପାରେସନ୍ ଚାଲିଛି। ତ ଦେଖିପାରୁଥିବେ, ଆମ ଘରର ଭିଆଇପି ମାନେ ମୋ ଭାଇମାନେ ଆସିକି ପହଞ୍ଚି ଗଲେଣି, ଯେଉଁମାନେ ମୋଠୁ ବହୁତ ସାନ। ଆଜି ଏମାନେ ମାମୁଁ ହେବାର ପୁରା ଦାୟିତ୍ୱ ତୁଲଉଛନ୍ତି। ଯେତେ ବି ସାନ ହୁଅନ୍ତୁ, ଭଉଣୀ ଶାଶୁ ଘରେ ଏମାନେ ହେଉଛନ୍ତି ସବୁଠୁ ବଡ଼ କୁଣିଆ। ଚର୍ଚ୍ଚାରେ ଜମା ବି ହେଳା କରିବା କଥା ନୁହେଁ। କୋଲ୍ଡ ଡ୍ରିଙ୍କସ୍, ଜଳଖିଆ ପରେ ପୁରା ଗ୍ରାଣ୍ଡ ଲଞ୍ଚର ଆସର ଜମିଥିଲା। ଆଉ ଶେଷରେ ହଜମ ପ୍ରକ୍ରିୟାକୁ ସ୍ପିଡ୍ କରିବାକୁ ଚାଲିଥିଲା ଥଣ୍ଡା ଥଣ୍ଡା ଜଲଜିରା କୋଲ୍ଡ ଡ୍ରିଙ୍କସର ବନ୍ଦୋବସ୍ତ। ତାପରେ ଦେଖୁ ଦେଖୁ 4ଟା ବାଜିଗଲା ଆଉ ଏମାନେ ଘର ଅଭିମୁଖେ ବାହାରିଲେ। ତାପରେ ଆରମ୍ଭ ହେଲା ସବୁଠୁ ବଡ଼ ଟାସ୍କ, ଭାର ବଣ୍ଟାକୁଣ୍ଟା। ଏମିତି ହସ ଖୁସିରେ ଆଜିର ମିନି ବ୍ଲଗ୍କୁ ଏଇଠି ଶେଷ କଲି। ଭଲ ଲାଗିଥିଲେ ଲାଇକ୍, ସେୟାର, ଫଲୋ ନିଶ୍ଚୟ କରିବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।